ମୁଶ୍ରୁ ପ୍ରସନ୍ନ ପାଠି ଶୁଭ ସକାଳ ସମସ୍ତଙ୍କୁ ପ୍ରଣାମ। ପିଲାମାନେ ଆଜି ଆମେ ଅଧ୍ୟୟନ କରିବା ଭାରତ ଇତିହାସର ପଲ୍ଲବ ରାଜବଂଶ ବିଷୟରେ। ପଲ୍ଲବମାନଙ୍କର ଉତ୍ପତ୍ତି ବିଷୟରେ ଆମେ ଏବେ ଦେଖିବା ଓରିଜିନ। ପଲ୍ଲବଙ୍କର ଉତ୍ପତ୍ତିକୁ ନେଇକରି ବିଭିନ୍ନ ମତ ରହିଅଛି, ସେ ମତ ଗୁଡ଼ିକୁ ଆମେ ପ୍ରଥମେ ପଢ଼ିନେବା। ସିଏ ହେଉଛି ମୁଦାଙ୍ଗିଆର ରାସା ରାୟଜମ କହିଲେ ଯେ ପଲ୍ଲବମାନେ ହେଉଛନ୍ତି ଚୋଳ ଓ ନାଗମାନଙ୍କର ମିଶ୍ରିତ ଗୋଷ୍ଠୀ ଯିଏକି ଶାସନକୁ ଆସିଲେ। ତାପରେ କହିଲେ ଭେଙ୍କେୟା ଆଉ ରାଇସ ଏଇ ଦୁଇ ଜଣ ବ୍ୟକ୍ତିଙ୍କର ମତରେ ହେଉଛି ପଲ୍ଲବମାନେ ହେଉଛନ୍ତି ସେଥିଆନ ରାଜବଂଶର ବ୍ୟକ୍ତି ବିଷୟ ଯେଉଁମାନେ ଶାସନକୁ ଆସିଛନ୍ତି। କାହିଁକି ପଲ୍ଲବ ଶବ୍ଦଟା ହେଉଛି ସେଥିଆନ ଶବ୍ଦ ଏବଂ ଅମରାବତୀ ସଂସ୍କୃତ ଭାଷାରେ ଲିଖିତ ଶିଳାଲେଖରୁ ଜଣାପଡ଼ୁଛି ଯେ ଏହି ପଲ୍ଲବମାନେ ଅପ୍ସରା ମାଡ଼ାନୀ ଓ ବ୍ରାହ୍ମଣ ଯୋଦ୍ଧା ଅଶ୍ୱଥାମାଙ୍କର ଔରସରୁ ଜନ୍ମ। ତାପରେ କହିଲେ ଡକ୍ଟର ଆୟଙ୍ଗାର କହିଲେ ପଲ୍ଲବମାନେ ଟୋଡର ମଣ୍ଡଳମ ଅଞ୍ଚଳରୁ ଆସିଛନ୍ତି। ଏହି ପ୍ରକ୍ରିୟା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ବିଭିନ୍ନ ମତ ରହିଅଛି, କିନ୍ତୁ ପଲ୍ଲବମାନଙ୍କର ପ୍ରଥମ ଶାସକ ହେଉଛନ୍ତି ସିଂହବର୍ମନ, ତାଙ୍କୁ କୁହାଯାଏ ପଲ୍ଲବମାନଙ୍କର ପ୍ରତିଷ୍ଠାତା। ସିଂହବର୍ମନ ହେଉଛନ୍ତି ଫାଉଣ୍ଡର। ପଲ୍ଲବ ଇନସ୍କ୍ରିପସନ ଯୋଉ ଗୁଣ୍ଠୁ ଡିଷ୍ଟ୍ରିକ୍ଟରେ ରହିଅଛି ପଲ୍ଲବ ଶିଳାଲେଖ, ସେଇଥିରୁ ଆମକୁ ଜଣାପଡ଼ୁଛି ସିଂହବର୍ମନଙ୍କ ବିଷୟରେ। ଦ୍ୱିତୀୟ ରାଜା ହେଲେ ଶିବଖଣ୍ଡ ବର୍ମନ। ଶିବଖଣ୍ଡ ବର୍ମନ ହେଉଛନ୍ତି ସିଂହବର୍ମନଙ୍କର ପୁତ୍ର, ପ୍ରାୟତଃ ଚତୁର୍ଥ ଶତାବ୍ଦୀରେ ସେ ଶାସନ କରୁଥିଲେ ଏବଂ ତାଙ୍କରି ଗୋତ୍ର ଥିଲା ଭରଦ୍ୱାଜ। ସେ କ୍ରିଷ୍ଣାଠୁ ଦକ୍ଷିଣ ପେନାର ଏବଂ ବେଲାରୀ ଜିଲ୍ଲା ପର୍ଯ୍ୟନ୍ତ ଅଞ୍ଚଳକୁ ଶାସନ କରୁଥିଲେ। ତାଙ୍କ ଶାସନ ସମୟରେ ରାଜଧାନୀ ଥିଲା କାଞ୍ଚିପୁର। ତାପରେ ଆସିଲେ ତୃତୀୟ ରାଜା ସିଂହବର୍ମନ। 550 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ ଏବଂ ସେ କଳାତରା ମାନଙ୍କୁ ପରାଜୟ କରି ସିଂହଳ ଦ୍ୱୀପକୁ ଅଧିକାର କରିନେଇଥିଲେ। ସିଂହବର୍ମନ ତାଙ୍କ ଶାସନ ସମୟରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ପଲ୍ଲବମାନଙ୍କର ଶାସକ ସିଂହ ବିଷ୍ଣୁ। ସିଂହ ବିଷ୍ଣୁଙ୍କ ବିଷୟରେ ପଢ଼ିବା। ସିଂହ ବିଷ୍ଣୁ ଥିଲେ ଜଣେ ବିଷ୍ଣୁ ଭକ୍ତ। ସିଂହ ବିଷ୍ଣୁଙ୍କୁ କୁହାଯାଉଥିଲା ଲାୟନ୍ ଅଫ୍ ଦି ଏର୍ଥ, ପରୀକ୍ଷା ସମ୍ବଳିତ ପୃଥିବୀର ସିଂହ ବୋଲି କୁହାଯାଉଥିଲା। ପ୍ରାୟତଃ ସେ 570 ଖ୍ରୀଷ୍ଟାବ୍ଦରୁ 600 ଖ୍ରୀଷ୍ଟାବ୍ଦ 30 ବର୍ଷ କାଳ ଶାସନ କରିଥିଲେ। ତାଙ୍କୁ କୁହାଯାଉଥିଲା କ୍ରିଷ୍ଣା ଓ କାର୍ବେରୀ ଅଞ୍ଚଳର ମାଷ୍ଟର ମାନେ ଅଧିକାରୀ ଏବଂ ସେ ଚୋଳ, ଚେର, ପାଣ୍ଡ୍ୟ, ସିଂହଳ ଏସବୁ ଅଞ୍ଚଳ ଅଧିକାର କରିଥିଲେ। ସିଂହ ବିଷ୍ଣୁଙ୍କ ପରେ ତାଙ୍କରି ପୁତ୍ର ମହେନ୍ଦ୍ର ବର୍ମନ ପ୍ରଥମ, ଯିଏକି 600 to 630 ଇଏ ବି 30 ବର୍ଷ ଶାସନ କରିଥିଲେ। ସେ ଶାସନ କରିବା ସମୟରେ ବିଭିନ୍ନ ଉପାଧିରେ ନିଜକୁ ଭୂଷିତ କରିଥିଲେ, ଲଳିତାନ କୁରା, ମାତା ବିଳାସ, ବିଚିତ୍ର ଚିତ ଏହିସବୁ ଉପାଧି ଗୁଡ଼ିକରେ ନିଜକୁ ଭୂଷିତ କରିଥିଲେ। ସେ ଚାଲୁକ୍ୟ ରାଜା ପୁଲକେଶିନ ଦ୍ୱିତୀୟଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ନିଜକୁ ଜୈନ ଧର୍ମରୁ ଶୈବ ଧର୍ମରେ ଦୀକ୍ଷିତ କରାଇଥିଲେ। ଏହି ଶୈବ ଧର୍ମକୁ ଦୀକ୍ଷିତ କରାଇବା ପାଇଁ ଆପାର ନାମକ ସନ୍ନ୍ୟାସୀ ତାଙ୍କ ଉପରେ ପ୍ରଭାବ ପକାଇଥିଲେ। ତାଙ୍କ ଶାସନ ସମୟରେ ସେ ବିଭିନ୍ନ ରକ୍କଟ ମନ୍ଦିର ଟେମ୍ପଲ୍ସ ପଥର କାଟିକି ମନ୍ଦିର ଗୁଡ଼ିକ ନିର୍ମାଣ କରିଥିଲେ। ତ୍ରିଚିନାପଲ୍ଲୀ, ଚିନ୍ନବେକୁଟୁ, ଉତ୍ତରାକଟ, ମହେନ୍ଦ୍ର ଭାଟି ଏହିସବୁ ଅଞ୍ଚଳ ଗୁଡ଼ିକରେ ରକ୍କଟ ଟେମ୍ପଲ୍ସ ଦେଖିବାକୁ ମିଳୁଛି ମହେନ୍ଦ୍ର ବର୍ମନ ପ୍ରଥମଙ୍କ ଶାସନ ସମୟ। ତା ସହିତ ସେ ଶାସନ ସମୟରେ ଗୋଟିଏ ପୋଖରୀ ନିର୍ମାଣ କରିଥିଲେ, ସେ ପୋଖରୀର ନାଁ ହେଉଛି ମହେନ୍ଦ୍ରବନି। ଏବଂ ତାଙ୍କରି ଶାସନ ସମୟରେ ପ୍ରସିଦ୍ଧ ସାହିତ୍ୟ ଥିଲା ବିଚିତ୍ର ବାର୍ତ୍ତା, ବିଚିତ୍ର ବାର୍ତ୍ତା ଏବଂ ସେ ନିଜେ ବି ଲେଖିଥିଲେ, ଗୋଟିଏ ଲିଟରେଚର ସାହିତ୍ୟର ଅଥର ଥିଲେ ମାତା ବିଳାସ ପ୍ରହସନ, ମାତା ବିଳାସ ପ୍ରହସନ ଏ ପୁସ୍ତକର ସେ ମଧ୍ୟ ନିଜେ ରଚୟିତା ଥିଲେ।